ମୁଣ୍ଡଝାଳ ତୁଣ୍ଡରେ ମାରି ଚାଷ କରିଥିଲେ। ଫସଲ ମିଳିଥିଲେ ବର୍ଷଟା ପାଇଁ ପରିବାର ପୋଷିଥାନ୍ତେ, କିନ୍ତୁ ଦାଉସା ଜିଲ୍ଲା ବିଧାତା ତାଣ୍ଡବ ରଚିଲା ବାତ୍ୟା। ଦାନା ଛଡ଼ାଇ ନେଲା ଦାନା। ବାତ୍ୟା ଦ୍ୱାରା ଅନ୍ୟତମ ସର୍ବାଧିକ ପ୍ରଭାବିତ ଜିଲ୍ଲା ବାଲେଶ୍ୱର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ପବନ ଆଉ ବର୍ଷା। ପାଚିଲା ଧାନ ବିଲରେ ଲହରି ମାଡ଼ୁଛି ଉଛୁଳା ପାଣି। କିଛି ଉପାୟ ନାହିଁ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପାଣି ଅଛି ମାନେ ପେଟେ ଛାଟିଏ ପାଣି ଅଛି ଆଉ ଆଉ ପାଣି ତ ଯେତିକି ବୁଡ଼ି ଯାଇଛି ସେ ଧାନ ହେବା ଭଳିଆ ନାହିଁ, ସୁଣ୍ଡା ଧୋଇ ହେଇଗଲା। ଆଉ କେମିତି ଚଳିବା ଆମେ ସେଇଟା ଆମତେ କହିବେ। ଆମର ଭରସା ଅଛି ମୋହନ ସରକାର ଉପରେ, ଆମର ପୁରା ଦାବି ଅଛି ଯାହା କରିବେ ସେଇ କରିବେ। ଆମତେ ଯଦି ଚଳେଇବ ତ ଆମେ ଚଳିବୁ, ନହେଲେ ଆଉ ଆମେ ତ ଏଇ ଭାସିକି ଗଲେ ଆଉ କରିବେ କିସ। ଚାଷ ତ ଆମେ ଏମିତି କରିଥିଲା, ତା'ର ହିସାବ ରଖିଛେ ନା, ଆମେ ତ ଚାଷ କରିଦେଇଥିଲେ ତା'ର ଚାଲିଗଲା, ସବୁ ଦାନା ନେଇଗଲା। ଆଉ କିସ ଅଛି ଆମର, ଏଇ ପନିପରିବା ଶାଗ ବାଇଗଣ ଯେତେ ପ୍ରକାରର ଚାଷ, ସବୁ ପନିପରିବା ଚାଷ, ଧାନ ବି କରିଥିଲୁ ସପୋର୍ଟ ଚାଲିଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆଗାଁ ମହାନ୍ତିପଡ଼ା ପତ୍ରିପାଳ ବଡ଼ପାଳ ବାଘମରା ଆଦି ଅଞ୍ଚଳରେ ଧାନ ଫସଲ ପ୍ରାୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପରିବା ଚାଷୀଙ୍କ ମୁଣ୍ଡରେ ବି ପଡ଼ିଛି ଚଡ଼କ। ଫୁଲକୋବି, ବିନ୍ସ, ମଟର, ଟମାଟୋ, ବନ୍ଧାକୋବି ଲଗାଇଥିବା ପରିବା ଚାଷୀଙ୍କର ଦୁର୍ଦ୍ଦଶା କହିଲେ ନ ସରେ। 10-12 ହଜାର ଟଙ୍କା ବର୍ତ୍ତମାନ ମଞ୍ଜି କିଣିଛେ, ଆଉ ବର୍ତ୍ତମାନ ଚାଷ ବି ଆମେ ହଳ ବି କରିଛେ, 7-8 ହଜାର ଟଙ୍କା ହଳ ବି କରିଛେ। ଆଉ ଆମେ ସମସ୍ତେ ଏରକମ କରିଥିଲେ, କରିକରି ସାରିଲା ପରେ ଆମର ବହୁତ ବର୍ତ୍ତମାନ ନଷ୍ଟ ହେଇଯାଇଛି, ଆମେ ବର୍ତ୍ତମାନ କିଛି ପାଇପାରିବାନି। ବର୍ତ୍ତମାନ କିଛି ଅବସ୍ଥା ପୁରା କ୍ଷତି ନଷ୍ଟ ହେଇଯାଇଛି। ଆମେ କହିବା ସାର୍, ଆମେ ଏମିତି ଧାତ କରିକି ଆମେ ଲୋନ୍ ଫୋନ୍ କରିକି ଇଏ କରିଥିଲେ, ଆମର ତ ଆମେ ଗ୍ରୁପ୍ରେ ରହିଛେ ନା, ଆମେ ଗ୍ରୁପ୍ରେ ରହିଛେ ଆଉ ଆମେ ଯେଉଁ ଟଙ୍କା ଆଣିକି ଆମେ ଚାଷ ଲୋନ୍ କରିଥିଲେ, କରିସାରିଲା ପରେ ଏମିତି ବନ୍ୟା ଆସିଲା, କ୍ଷତି ହେଇଗଲା, ଆମେ ବର୍ତ୍ତମାନ କ'ଣ କରିବା। ଆମର ଧାନ ଚାଷ କରିଥିଲୁ, 50-60 ହଜାର ଟଙ୍କା ଖର୍ଚ୍ଚ କରିଥିଲୁ, ଆଉ ସବୁ ତ ଚାଲିଗଲା, ଦାନା ତ ସବୁ ନେଇଗଲା। ଆମେ ବର୍ଷରା ଖାଇବା କ'ଣ, ଚଳିବା କେମିତି, ପିଲା ଛୁଆକୁ ନେଇ କ'ଣ ଖାଇବା, ମାନେ କ'ଣ ଆମର ସରକାର ଆମେ ଚାହୁଁଛୁ ଆମ କ୍ଷତିପୂରଣ ଆମକୁ ଦେଉଛନ୍ତି। ଆମେ ବିଲ ଚାଷ, ଧାନ ଚାଷ କରିଥିଲେ ଚାଲିଗଲା ସବୁ, 4 ଏକର ଚାଷ, ବିଲ 4-5 ଏକର ଚାଷ ଆମର ସବୁ ଚାଲିଗଲା। ପାଳ ଚାଷ ବି 10-12 ହଜାର ଟଙ୍କାର ମଞ୍ଜି କିଣିକି ଚାଷ, ମଞ୍ଜି କିଣା ସରି ବୁଣା ସରିଯାଇଥିଲା, ତାହା ବି ଚାଲିଗଲା। ବସ୍ତା ଓ ବାଲିଆପାଳ ଅଞ୍ଚଳର ହଜାର ହଜାର ଚାଷୀଙ୍କ ପାଇଁ ବି ଦୁର୍ଦ୍ଦଶା ଆଣିଛି ବାତ୍ୟା ଓ ବର୍ଷା। ଏ ଦୁଇ ବ୍ଲକରେ ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭରଶୀଳ। ଏଠି 40,000 ହେକ୍ଟରରୁ ଅଧିକ ଜମିରେ ଧାନ ଚାଷ ହୋଇଥିଲା, ଫସଲ ବି ଖୁବ୍ ଭଲ ହୋଇଥିଲା। ଅମଳର ଦିନ କେଇଟା ପୂର୍ବରୁ ଫସଲ ଉଜୁଡ଼ିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଚାଷ 2 ଏକର କରିଥିଲେ ଆଉ, କଳା ଚମ୍ପା ଚାଷ କରିଥିଲେ ଆଉ, କଳା ଚମ୍ପା ଧାନ ନଷ୍ଟ ମାନେ ବୁଡ଼ିଗଲା, ତାପରେ ଯାହା ଅଳ୍ପ ସ୍ୱଳ୍ପ ଥିଲା, ତାପରେ ଏଇ ଯେଉଁ ପବନଟା ହେଲା ଆଉ ବର୍ଷା ହେଲା, ଏଇନେ ସମ୍ପୂର୍ଣ୍ଣ ଶୁଇକି ନଷ୍ଟ ହେଲା ଆଉ, ଆଉ ପୁରା ନଷ୍ଟ ହେଇଛି। କ୍ଷୟକ୍ଷତି ମାନେ ପୁରା ନାହିଁ, ସମ୍ପୂର୍ଣ୍ଣ ନାହିଁ, ବିଲକୁଲ ଦା ଜୀବନ। ବାତ୍ୟା ଯେଉଁ ଆସିଲା ଦାନା ବାତ୍ୟା, ପବନରେ ଟୋଟାଲି ପାଣିରେ ଶୋଇଗଲା, ଯାହାଫଳରେ ଉପରକୁ ଦେଖାଯିବ ଆଜ୍ଞା ଧାନ ଗଛ ଅଛି, କିନ୍ତୁ କେଣ୍ଡାରେ ପାଣି ଭର୍ତ୍ତି ହେଇ ସବୁ ଅଗାଡ଼ି ହେଇଯିବ। ଚାଷୀ ବର୍ତ୍ତମାନ ମଥାରେ ହାତ ଦେଇ ବସିଲାଣି, ଯେଉଁ ଆଶା ବାନ୍ଧିଥିଲା 50% ପାଇବ ବୋଲି ମୁଁ ନିଜେ ମଧ୍ୟ ଗୋଟେ ଚାଷୀ ଆଶା କରିଥିଲି, ଆପାତତଃ ଖର୍ଚ୍ଚଟି ଆସିଯିବ, କିନ୍ତୁ ବର୍ତ୍ତମାନ ସର୍ବସ୍ୱ ଉଜୁଡ଼ି ଯିବା ସମୟ ଆସିବ। ସରକାରଙ୍କୁ ବନ୍ୟା ପରେ ନିବେଦନ କରିଥିଲୁ କ୍ଷତିପୂରଣ ଦେବା ପାଇଁ, ବର୍ତ୍ତମାନ ସୁଦ୍ଧା ତା'ର କିଛି ପ୍ରତିକାର କରିନାହାନ୍ତି। ପୁଣି ଦାନା ବୁଝ ଉପରେ ଲଳିତା ବିଡ଼ା ସଦୃଶ ବେଡ଼ି ଉପରେ କରୋଡ଼ା ଭଳିଆ ଆମକୁ ପୁଣି ଥରେ କନ୍ଦେଇ ସାରିଲାଣି, ଆମର ସମସ୍ତ ଖର୍ଚ୍ଚ ଚାଲିଯିବ। ତେଣୁ ସରକାରଙ୍କୁ ନିବେଦନ, କୃଷକମାନଙ୍କର କୃଷି ଋଣ ସେ ସମ୍ପୂର୍ଣ୍ଣ ରୂପେ ଛାଡ଼ କରନ୍ତୁ, ତତ୍ସହିତ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଅନ୍ତୁ। ପାଣିରେ ଭାସୁଛି ବର୍ଷଟା ଯାକର ଭରସା, ଏବେ ସରକାରଙ୍କ ଉପରେ ଅନେକ ଆଶା। ବିଜେପି ସରକାରଙ୍କ ଠାରୁ ବି ପ୍ରତିଶ୍ରୁତି ମିଳିଛି, ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ମିଳିବ, ଯାହାକୁ ଚାହିଁ ରହିଛନ୍ତି ଚାଷୀ। ରେମୁଣାରୁ ଗୁରୁପ୍ରସାଦ ବାରିକ ଓ ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।